नमस्कार मोर नुआ ब्लॉग को स्वागत करुच्ची आपण मानक आम बर्तमान जाऊँ बुलवाई जाऊँ आम बर्तमान चली चलिका जाऊँ आप आगपटा देख चल चली चली रो रो कहीं से रो रो कौच कहीं यही लाइट देखुना सब गाड़ी फाड़ी सब पूरा आऊँच माने कहीं हाँ जी आसते किसी कथा ना आम तो ये चलनु आऊँ यही बर्तमान चाहा दुकान पहुँची जाइए सब चाहा पीवा चाहा पीवा ये आमर बापी चाह पीवा चाहा समोसा स्पेशल चाह बना भाई भी डाल ना हाँ हाथ गोटे समोसा आसी समोसा खाइले मिर्ची भी भाई भल समोसा तमिलनाडु समोसा मारवाड़ी मारवाड़ी राजस्थानी लोग फेमस नहीं बाकी फ्रेंड्स बर्तमान भालू आम बर्तमान जावाई बुलाया पार्क जगह बुलू से आपण मानक जा देखा आपण मानक जा देखेमु केमिति पार्क टी चलू बर्तमान चलला गाड़ी बर्तमान रास्ता देके जाऊँ ये गली रास्ता गाँ गली भाया टे रास्ता सिटी सिटी से टे भिड़ रो स्मार्ट सिटी ये टे भिड़ आपण मन तो सब जानी थे कई स्मार्ट सिटी टे भिड़ हुए बर्तमान आमर ये गाड़ी ड्राइवर जी सी बहुत गाड़ी स्पीड चलाए घर गाँव में से तो माने नहीं गाँव ये जो गली रे सी भल गाड़ी चलाए मैं तो कणे टुका टुकी हुए नहीं किंतु भल रंग गाड़ीटा सी चलाए बर्तमान गोटे जगह जगह एमती जगह गोटे देखा सरप्राइज आपण सरप्राइज से हम जाऊँ से जगह को देखा जा खाली अपेक्षा करूँ आम जा देखा ये देखो ये पंगाली पान दुकान फेमस पान दुकान आगर आम पिला चली रांपुचंदी गाड़ी पूरा धपा फांका रास्ता अच्छी तो ये चली फांका रास्ता पूरा रगड़ी चलते टर्निंग फर्निंग पूरा पॉइंट रोचे जा सर्टकट रास्तार जाऊँ आम बाबा जगार बाहर पार्क फाइनल आम पहुँचीगला आम पुलिस तो बाहरी गलु लोक देखुन ना कत पब्लिक देख ये जा ना कहीं जा ये पशिया टिकेट बेट कि यही देखो फाइनल आम पार्क पहुँची गलु से पार्क देखते केते पब्लिक सेटा सर राति बंद हो दिन रहा कौन से राति बंद हो लाइट फाइट एत ना से मुंडे खाली बुलिया कथा दिया ही लाइट लोक निहाती सब बस देखते कई भाया प्रबल लोक प्रबल सी सब नागे सी नागे कौन कहमी बर्तमान देखुन तो ये देखिए गीत पिला खाली आम फोटो उठाई इच्छुक खाली खाली फोटो तो उठेबे ये देख नाटा के देखा ना पूरा क्लीयर कटकट कोयम्बटूर स्मार्ट सिटी पूरा लिखाई खाली आम पिला फोटो उठार खाली चांस आ गोटे देख
ଉପରକୁ ଟିକେ ବୁଲିବାକୁ ବୁଲି ବୁଲି ଆସିବୁ ଆଉ। ଚାଲ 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 ଟିକେ ବୁଲି ଆସେ ଉପରକୁ ଆଇଛ ନା ବୁଲି ଆସିବା ଏଇଟା ବ୍ରିଜ୍ ଉପରକୁ ଆସିବୁ ନା ନିହାତି ବ୍ରିଜ୍ ଉପରୁ ନହେଲେ ଫାଇଦା କି ଆମ ବ୍ରିଜ୍ରୁ ଆସିବୁ। ଏଠି ଦେଖନ୍ତୁ ବ୍ରିଜ୍ ଉପରେ ଭଲ ରଙ୍ଗ ପୁରା ଗାଡ଼ି ଦେଖୁଛ ନା କେମିତି ଯାଉଛି ଧାଇଁ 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 ପୁରା ଆଉ। দেখেন সেপটে ফটো কেমন আসছে দেখেন ଭଲ ଆସୁଛି ହଁ ମୋବାଇଲ କାଇଁ ଏଇ ମୋବାଇଲ ଚାଲିଛି ରେକର୍ଡିଂ ହଁ ମୋବାଇଲ କାଇଁ ମୋ ମୋବାଇଲରେ ଫଟୋ କ୍ଲିୟର ଆସିବ। ହାଏ ଫ୍ରେଣ୍ଡ ଦେଖନ୍ତୁ ଏ ତଳେ ଦେଖନ୍ତୁ ବଗିଚା କେତେ ସୁନ୍ଦର ହେଇଛି। ଏ ଦେଖନ୍ତୁ ମୁଁ ନଜଦିକ ଦେଖଉଛି ଏଇଟା ଆମ ଗାଁରେ ହୁଏନି ଏସବୁ। ପୁରା ମସ୍ତ ପୁରା ଲାଗୁଛି। ଲାଇଟ୍ ଦେଖୁଛୁ ନା କାରଣ ପଡ଼ୁଛି ସେଠି ଦେଖନ୍ତୁ ଏଠି ଦେଖଉଛି ଦେଖନ୍ତୁ ଲାଇଟ୍ କାହିଁ ଭଳିଆ ପଡ଼ୁଛି ଭଲ ପୁରା ଚାଙ୍ଗା ଲାଇଟ୍ ପଡ଼ୁଛି ବୁଲିବା ପାଇଁ ବଢ଼ିଆ ଜାଗା। ସଞ୍ଜପୁର ଏଇ ପଳେଇଲା ସଞ୍ଜପୁର ଦେଖୁ ଚାଲୁଛନ୍ତି ଉଡ଼ୁଛନ୍ତି ବର୍ତ୍ତମାନ। ଏଇ ଦେଖନ୍ତୁ ଦେଖନ୍ତୁ ଭାଇମାନେ ଦେଖନ୍ତୁ ଆପଣମାନେ ଦେଖନ୍ତୁ କେତେ ପବ୍ଲିକ୍ ଆଜି ସଣ୍ଡେ ଅଛି ବୋଲି କେତେ ପବ୍ଲିକ୍ ଆଜି ପ୍ରବଳ ଛୋଟ ଛୁଆ କତରୁ ଖେଳିବା ପାଇଁ ଏଠି ଦେଖନ୍ତୁ ଖେଳିବା ପାଇଁ ବି ଅଛି ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ଅଛି। ଏଟା କୋଇମ୍ବତ୍ତୁରରେ ଉକୁଡ଼ୁମ ଜାଗାଟା ନା ଉକୁଡ଼ୁମ ପାର୍କ ଏଠି ବନା ହେଇଛି। ଏଠି ଅଛି ତଲାପ ଗୋଟେ ଅଛି ବଡ଼ ତଲାପ ସମୁଦ୍ର ଭଳିଆ ଅଛି ସେଇଠି ପୁରା କରାହେଇଛି ଜାଗାଟା। ଏଟା ଆଗକୁ ଅଛି ଆହୁରି ଆଗକୁ ଆପଣଙ୍କୁ ମୁଁ ଦେଖେଇବି ଆଉ ଆପଣମାନେ ଦେଖନ୍ତୁ। ସିଆଡ଼ି କ'ଣ ଆମର ଟିକେ ଇଏଟା ଚାଲୁ କରିଦେବା ଭିଡ଼ିଓଟା ଚାଲୁ କରିଦେବା ଆଉ ଏଇ ତ ଫଟୋ ଆମର ଉଠଉଛୁ ମଜା କରୁଛୁ ଖୁସି କରୁଛୁ ଏଇ ରକମ ଚାଲିଛି ଆଉ। କ୍ୟାମେରା ଭଲ ଥିଲେ ଭଲ ଆସିବ। ବର୍ତ୍ତମାନ ଫଟୋ ଉଠା ହେଉଛି କେମିତି ଫଟୋ ଉଠା ଦେଖନ୍ତୁ ପୁରା କ୍ୟାମେରାମାନ ପୁରା ଚାଙ୍ଗା କ୍ୟାମେରାମାନ ଲାଗିଛି ଫଟୋ ଉଠାଇବାର। ଏ କୁନି ଛୁଆ ଗୋଟେ ବଲ୍ ନେଇକି ଚାଲିଛି ଆଉ ବେଲୁନ୍ ନେଇକି ଯାଉଛି ଆଉ ଚାଲି ଆଉ ଏଇ ଦେଖନ୍ତୁ ମେହେନ୍ଦୀ ଆମର ଜଣେ ମାଉସୀ କୁଟୁଛନ୍ତି ବସିଛନ୍ତି ଆମର ଯେଉଁ ଗାଁରେ ଯେଉଁ ମେଳା ଫେଳା ହେଲେ ମେହେନ୍ଦୀ ମିଳେନି ଏ ଯେଉଁ ହାତରେ କୁଟେ ଦିଅନ୍ତି ସେଇଭଳିଆ ମେହେନ୍ଦୀ। ଏଇଠି ଫଟୋ ଉଠ ଠିଆ ହବ ଠିଆ ସିନେରୀ ବଢ଼ିଆ ଆସିବ ଠିଆ ଦେଖେ ସେଇଠି ମୁଁ ଦେଖେ ବାପି ସେ ଠିଆ ମୁଁ ଦେଖେ କେଭଳି ଆସିଛି ଭଲ ଆସିଛି ନା ସାଙ୍ଗ ତ ହେଉଛି କି ନାଇଁକା ଆଉ। ଏଇ ଦେଖନ୍ତୁ ଏଠି ପୁରା ମକା ବିକ୍ରି ହେଉଛି ନାଲିଆ ନାଲିଆ ମକା ଏଠି ପୁରା ସେ ବେଲୁନ୍ ଧରିକି ବଇଛି ପୁରା ଦେଖୁନ ଲୋକ କେ ଭଳିଆ ସବୁ ପୁରା ଏଠି ରେଷ୍ଟୁରାଣ୍ଟଟା ଅଛି ଆଭେଲେବୁଲ୍ ଯାହା ଖାଇପାରିବ। ଏଇ ଦେଖ ପୁରା ବନା ଚାଲିଛି। এই দেখুন পুরা ফ্রেশ মাল সব মিলুଛି দেখ পুরা নিଆଁ ଢ ଢ ଜଳୁଛି। ଏଇ ଦେଖନ୍ତୁ ସାଙ୍ଗମାନେ ସମସ୍ତେ ଦେଖନ୍ତୁ ପୁରା ରେଷ୍ଟୁରାଣ୍ଟ ଦେଖୁଛ ନା ପୁରା ଖତରା ହେଇଛି ରେଷ୍ଟୁରାଣ୍ଟ ପୁରା ଲୋକ ଦେଖୁଛ ନା କେତେ ଖାଉଛନ୍ତି ଖାଲି ଏଠି ରଗଡ଼ା ପଇସା କମାଉଛି ସେ ରେଷ୍ଟୁରାଣ୍ଟ ବାଲା ତା ଉପରେ ବି ଅଛି ବସିବା ପାଇଁ। ଏଇଠି ଦେଖୁଛ ନା ପୁରା ଗଛ ପୁରା ଲଗା ହେଇଛି ପୁରା ଏଇଠି ଫଟୋ ବଢ଼ିଆ ସୁନ୍ଦର ଆସିବ। ଆଉ ଏଇ ବୁଲୁଛୁ ତ ଆମେ ପାର୍କ ଆପଣମାନଙ୍କୁ ଦେଖେଇଲୁ କେଭଳିଆ ସବୁ ଦେଖନ୍ତୁ ତାପରେ ଆପଣଙ୍କୁ ଆଉ କିଛି ଅଛି ଆଉ କିଛି ଦେଖେଇବୁ। ଏଇ ଦେଖନ୍ତୁ ଏଇ ଦେଖନ୍ତୁ ପୁରା ଏଠି ଏଠି ବି ବିକ୍ରି ହେଉଛି ଆକୁ ସବୁ ଆମ ଗାଁରେ ଯେଉଁ ମିଳେ ନା ମେଳା ଫେଳା ଲାଗିନା ଯେଉଁ ମିଳେ ଏ ଲାଇଟ୍ ସବୁ ପତ କାହାର ଝିଅ ପୁଅ ଥିବ ନେଇଯିବ। ମୋର ଦୁଇଟା ଛୁଆ ଅଛନ୍ତି ମୁଁ ନେବା ପାଇଁ ପଇସା ନାହିଁ ବର୍ତ୍ତମାନ ମୁଁ ଆଣି ନାହିଁ ପଇସା ଗୁଗଲ୍ ପେ ନେଉନାହାନ୍ତି। ଏଠି ବି ସେଇଭଳିଆ ବିକ୍ରି ଚାଲିଛି ଦେଖନ୍ତୁ ଲୋକମାନେ ପ୍ରବଳ ପିଲାମାନେ କିଣିବା ପାଇଁ ବ୍ୟସ୍ତ ଦେଖୁଛ ନା କେন ଝାକ ଝାକ ଲାଇଟ୍ ପଛ ଲାଇଟ୍ ମାନେ ପୁରା ଚାଙ୍ଗା ଆଉ ଲାଇଟ୍ ମାନେ ପୁରା ବୁଲିବା ପାଇଁ ବଢ଼ିଆ ଜାଗା ପୁରା ଚାଙ୍ଗା ଜାଗା ବୁଲିବ ବିନ୍ଦାସ ବୁଲି ବାଲିକି ଯିବ।
ଏଠି ସବୁ କ'ଣ ବିକ୍ରି ହେଉଛି ରୁହ ଭାଇ ପଳେଇଲା ନା ରୁହ ଭାଇ ମୁଁ ଆସେ ଟିକେ ବୁଲି ଆସେ ବି ଖାଇବା ଜିନିଷ ସବୁ ଏୟାରପୋର୍ଟରେ ମିଳୁଛି ଏସବୁ ଲାଗିଛି ଠେଲା ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର